ବାଲେଶ୍ୱର ଜିଲ୍ଲା ପ୍ରଶାସନ ବନ୍ୟା ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ। ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଜିଲ୍ଲାରେ ଉପୁଜିଥିବା ବନ୍ୟା ସମସ୍ୟା ପାଇଁ ହସ୍ତକ୍ଷେପ କରନ୍ତୁ ବୋଲି ଦାବି କରିଛନ୍ତି ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମା। ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସବର୍ମାଙ୍କ ନେତୃତ୍ୱରେ ଆଜି ବିଜେଡିର ଏକ ପ୍ରତିନିଧି ଦଳ ବନ୍ୟାଞ୍ଚଳ ଗସ୍ତ କରିଥିଲା। ଭୋଗରା ଏବଂ ବସ୍ତା ନିର୍ବାଚନ ମଣ୍ଡଳୀର ବନ୍ୟା ପ୍ଲାବିତ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିବା ପରେ ପ୍ରେସମିଟ୍ କରି ସରକାରକୁ ପ୍ରଶ୍ନ କରିଛି ବିଜେଡି। ଦଳ କହିଛି ଯେ ପ୍ରଶାସନ ବନ୍ୟା ମୁକାବିଲା ଏବଂ ନିୟନ୍ତ୍ରଣ ପାଇଁ ସରକାରଙ୍କ ପ୍ରସ୍ତୁତି ଆଦୌ ନଥିଲା। ତତ୍କାଳ ରିଲିଫ୍ ଘୋଷଣା କରିବା ସହିତ ଉଦ୍ଧାର କାର୍ଯ୍ୟ ଜୋରଦାର କରିବା କଥା, ମାତ୍ର ସରକାର ବହୁ ବିଳମ୍ବରେ ଲୋକଙ୍କ ପାଖକୁ ପହଞ୍ଚିଛି। ଚଳିତ ବର୍ଷ ବନ୍ୟାରେ ଚାଷୀମାନେ, ବିଶେଷ ଭାବରେ ବାଲେଶ୍ୱର ଜିଲ୍ଲା ପ୍ରଭାବିତ ହୋଇଛି। ଏଣୁ ତୁରନ୍ତ କ୍ଷୟକ୍ଷତି ଆକଳନ କରି ସେମାନଙ୍କୁ ସହାୟତା ପ୍ରଦାନ କରାଯାଉ ଏବଂ କୃଷି ଋଣ ଛାଡ଼ କରାଯାଉ ବୋଲି ବିଜେଡି ଦାବି କରିଛି। ବାଲେଶ୍ୱର ସହରରେ 8 ଦିନ ଧରି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଲୋକେ। ପୌର ପ୍ରଶାସନ କୌଣସି ଦୃଷ୍ଟି ଦେଇନାହିଁ ବୋଲି ବିଜେଡି ଅଭିଯୋଗ କରିଛି। ତେବେ ଏନେଇ ବିଜେପି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ବାଲେଶ୍ୱର ଜିଲ୍ଲାର ବନ୍ୟା ପରିସ୍ଥିତି ଅତ୍ୟନ୍ତ ସଙ୍ଗୀନ। ସୁବର୍ଣ୍ଣରେଖା, ଜଳକା, ବୁଢ଼ାବଳଙ୍ଗ, କାଂସ ବାଂସ ପ୍ରଭୃତି ନଦୀ ଗୁଡ଼ିକରେ ପ୍ରବଳ ବନ୍ୟା ଏବଂ ବ୍ୟାକୱାଟର ଆସିବା ଫଳରେ ବାଲେଶ୍ୱର ଜିଲ୍ଲାର ପ୍ରାୟ ନଅଟି ବ୍ଲକ ପ୍ରଭାବିତ ହେଇଛି। ଏପର୍ଯ୍ୟନ୍ତ ରିଲିଫ ଯାହା ପହଞ୍ଚିବା କଥା କ୍ଷତିଗ୍ରସ୍ତ ଲୋକଙ୍କ ପାଖରେ, ସେ ରନ୍ଧା ଖାଦ୍ୟ ହଉ, ସେ ଚୁଡ଼ାଗୁଡ଼ ହଉ, ଚାଉଳ ହଉ, ପଲିଥିନ୍ ଖଣ୍ଡେ ମଧ୍ୟ ଲୋକ ପାଇବାରୁ ବଞ୍ଚିତ ହେଇଛନ୍ତି। ବାଲେଶ୍ୱରର ଚାଷୀ କୂଳ ଅତ୍ୟନ୍ତ ଉଦ୍ବେଗର କଥା। ଦି ଦି ଥର ଚଳିତ ବନ୍ୟା ପୂର୍ବରୁ ଏବଂ ବନ୍ୟା ଛାଡ଼ିଗଲା ପରେ ମଝିରେ ଯୋଉ ତଳି ପକେଇଥିଲେ ଫସଲର ଏବଂ ଯୋଉ ରୋଇଥିଲେ, ତା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି। ମୁଁ ଦାବି କରୁଛି, ଯୋଉ ଚାଷୀମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ସେମାନଙ୍କୁ ରିଲିଫ କୋଡ ଅନୁସାରେ କ୍ଷତିପୂରଣ ଦିଆଯାଉ ଏବଂ ସମ୍ପୂର୍ଣ୍ଣ ଭାବରେ କୃଷି ଋଣ ଛାଡ଼ କରାଯାଉ। ବନ୍ୟା ନିୟନ୍ତ୍ରଣ କରିବାରେ ମୋର ଅନୁଭବ ହେଉଛି, ଜିଲ୍ଲା ପ୍ରଶାସନ ଆଦୌ ପୂର୍ବ ପ୍ରସ୍ତୁତି ନଥିଲେ। ଯୋଉଠି ଜିରୋ କ୍ୟାଜୁଆଲିଟି କଥା କୁହାଯାଉଥିଲା, ଇଭାକୁଏସନ କୋଉଠି ହେଇନି।